ସାଙ୍ଗମାନେ, ଆମେ ଆଜି ଯାଇଥିଲୁ ମା ସମଲେଶ୍ୱରୀ ପୀଠକୁ। ଆଉ ଆମେ ଫାଷ୍ଟ ଏପଟେ ଗେଟ୍ରୁ ଏଣ୍ଟ୍ରି କରିଥିଲୁ। ଦେଖିଲୁ, ବହୁତ ବଡ଼ ପାର୍କଟା ବନା ହେଇଛି, ଏବେ ନୂଆ ନୂଆ ହେଇଛି। ଆଉ ଆପଣମାନେ ବି କେବେ ନିଶ୍ଚୟ ଆସନ୍ତୁ, ଏଠି ବୁଲିକି ଯିବେ। ଆଉ ଏଇଟା ଦେଖିପାରୁଥିବେ, କେତେ ବଡ଼ ପାର୍କଟା ହେଇଛି। ବୁଲିବା ପାଇଁ ଆମକୁ ନିହାତି 2-3 ଘଣ୍ଟା ଟାଇମ୍ ଲାଗିଲା। ତାପରେ ଆମେ ଏଠି ମନ୍ଦିରକୁ ଏଣ୍ଟ୍ରି କରୁଛୁ। ଏଇପଟେ ସବୁ ଲାଇନ୍ ହେଇକି ଯାଆନ୍ତି। ମନ୍ଦିର ଆସିଗଲା, କିନ୍ତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ଫୋନ୍ ଭିତରେ ରଖିକି ଏଠି ଠାକୁରଙ୍କ ପାଖକୁ ଯିବାକୁ ପଡ଼ିଗଲା। ସମସ୍ତେ ଏଠି ବୁଲାବୁଲି କରୁଛନ୍ତି। ମନ୍ଦିର ବାହାରକୁ ଆସି ଆଜି ଏତେ ଲୋକ ବି ହେଇନାହାନ୍ତି। ବର୍ଷା ହେଲା, ବୁଲାବୁଲି କରୁ କରୁ ଏଠି ସନ୍ଧ୍ୟା ହେଇଯାଇଥିଲା ଆମର। ବହୁତ ସାରା ଲାଇଟ୍ ଏଠି ଦିଆହେଇଛି। ପୁରା ମନ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଥିଲା ଦେଖିକି ଆକୁ। କେତେ ସୁନ୍ଦର, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ବହୁତ ଭଲସେ ଏଥର ହେଇଛି ନୂଆ। ଏଇଟା ଏଇପଟେ ଗେଟ୍ରେ ଯିବେ ବାହାରକୁ। ସମସ୍ତେ ଫେରିଲେଣି, 9ଟା ବାଜିଗଲାଣି। ଆଉ ଏଇପଟେ ଆମେ ଭୋଗ ନେଇକି ଯାଇଥିଲୁ। ବହୁତ ସାରା ଭୋଗ ଦୋକାନ ମଧ୍ୟ ହେଇଛି। ଆଉ ଭୋଗ ସାରିକି ଆମେ ଏବେ ଫେରିବା ପାଇଁ ବାହାରିଥିଲୁ। ପୁଣି ଏପଟେ ଦେଖିଲୁ ପୁଣି ଗୋଟେ ପାର୍କ। ଦୁଇ ତିନିଟା ଖଣ୍ଡେ ପାର୍କ ହେଇଛି ଏଠି। ତ ବୁଲାବୁଲି କରିକି ଆସିଲୁ ଆଉ ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚୟ ଆସନ୍ତୁ। Thank you.